ଆମ ଚାଷୀ ଭାଇମାନେ ଜାଣିନା ସେ କ୍ୟାସ୍ କ୍ରପ୍ ମାନେ ଟିକେ ତାର ଓଡ଼ିଆଟା ଟିକେ ମିନିଂ କହିଦେବେ ଟିକେ କ୍ୟାସ୍ କ୍ରପ୍। କ୍ୟାସ୍ କ୍ରପ୍ ଆପଣଙ୍କର ହଉଛି ଯେ ଅର୍ଥକାରୀ ଫସଲ, ଯୋଉ ଆଜ୍ଞା ଫସଲଟି ଚାଷ କଲେ ଆପଣଙ୍କର ଅଧିକା ଆପଣଙ୍କୁ ଲାଭ ମିଳିପାରିବ, ସେଇଟା କହୁଛି କ୍ୟାସ୍ କ୍ରପ୍। ସେକେଣ୍ଡ ଫସଲ ଆଉ ଗୋଟେ ହଉଛି ଆପଣଙ୍କର ଯେ ମକା ଚାଷ ଯଦି ଆପଣ କରିପାରିବେ, ମକା ଚାଷ ते नेटवर्क ଯୋଉ ସାର୍ ବୋଧେ କଟିଗଲେ। ହଁ, ବିଭିନ୍ନ ପ୍ରକାର ମକା ଅଛି। ସେ ମକା ହୁଁ ଯଦି ଆପଣ ଚାଷ କରିବେ ଆପଣଙ୍କର ଗ୍ରେନ୍ କର୍ନ, ଯେଟା କି ଆପଣ ମଞ୍ଜି ମକା ଯାହାକୁ ଆପଣ କହୁଛନ୍ତି। ଆଚ୍ଛା ଆଉ ଗୋଟେ ଅଛି ସୁଇଟ କର୍ନ, ଏଟାକୁ ମଧୁର ମକା, ମିଠା ମକା ଆପଣ କହନ୍ତି। ସୁଇଟ୍ କର୍ନ ଆଉ ଗୋଟେ ଅଛି ବେବି କର୍ନ, ପରିବା ମକା। ଆଚ୍ଛା ଆଉ ଗୋଟେ ଅଛି ପ୍ରୋଟିନ ମକା, ତେଣୁ ହୁଁ ପୃଷ୍ଟିସାର ଯୁକ୍ତ ମକା। ଏଇଭଳିଆ ବିଭିନ୍ନ ପ୍ରକାର ମକା। ତେଣୁ ଆପଣ ଯଦି ବର୍ତ୍ତମାନ ମାର୍କେଟରେ ଆପଣ ଷ୍ଟଡି କରିବେ ସନ୍ଧ୍ୟା ବେଳିଆ ଯେ ସୁଇଟ କର୍ନ, ଯେଟା କି ମିଠା ମକା ମାର୍କେଟରେ ବିକ୍ରି ହଉଛି, ତାର ଡିମାଣ୍ଡ ଅଛି, ଯେଟା କି ନବରଙ୍ଗପୁର ସେଇପଟ ସାଇଡରୁ ଆସୁଛି, ଏଠି ଲୋକମାନେ ବିକ୍ରି କରୁଛନ୍ତି। ତାକୁ ଯଦି ହୁଁ ଆପଣ ଚାଷ କରିବେ ମଧ୍ୟ ସିଏ ଗୋଟେ ଆପଣଙ୍କୁ ଅଧିକା ଅର୍ଥ ଦେବ। ତେଣୁ ଚାଷୀ ମାନେ ଏଇ ମିଠା ମକା ବି ମଧ୍ୟ ଚାଷ କରିପାରିବେ। ତା ସହିତ ଅନ୍ୟାନ୍ୟ ଗୋଖାଦ୍ୟ ଭାବରେ ବ୍ୟବହାର କରାହଉଛି, କୁକୁଡା ଖାଦ୍ୟ ବ୍ୟବହାର କରାହଉଛି। ଅନ୍ୟ ଗ୍ରେନ ହୁଁ କର୍ନ ଯାହାକୁ ମଞ୍ଜି ମକା ବୋଲି କହୁଛନ୍ତି ଆମେ, ତାକୁ ମଧ୍ୟ ଆପଣ ଚାଷ କରିପାରିବେ। ନେକ୍ସଟ ହଉଛି ଆପଣଙ୍କର ଆଉ ଗୋଟେ ଅଧିକା ଆପଣଙ୍କ ଲାଭବାନ ହବ ଯେ ଯେ ପରିବର୍ତ୍ତିତ ଜଳବାୟୁ, ଯେ ମୁଁ କହିଲି ଗୋଟିଏ ପ୍ରକାର ଫସଲ ଆମେ ନ କରି ଆମେ ଯଦି ଯେ କମ୍ପୋଜିଟ ଫାର୍ମିଂ ଯାହାକୁ ଆମେ କହୁଛନ୍ତି ସମନ୍ୱିତ କୃଷି, ଆଜ୍ଞା ଚାଷ ସହିତ ଗୋପାଳନ, କୁକୁଡା ଚାଷ, ମାଛ ଚାଷ, ଯଦି ଆପଣ ଏଇ ଫସଲକୁ କରିପାରିବେ ବିଭିନ୍ନ ପ୍ରକାର ଚାଷ, ତାହେଲେ ଗୋଟିଏ ପାଇପାରିବେ। ସମଗ୍ର କୃଷି ଓଡିଶା ସରକାର କୃଷି ବିଭାଗ ତରଫରୁ ଆପଣ ମାନଙ୍କର ପ୍ରୋତ୍ସାହନର ବ୍ୟବସ୍ଥା ଅଛି। ଗୋଟିଏ ଫସଲ ଯଦି ରାଜ୍ୟ ନଷ୍ଟ ହଉଛି ଯୋଜନା ସାର୍, ଗୋଟିଏ ଫସଲ ନଷ୍ଟ ହେଲେ ଆଉ ଗୋଟେ ଫସଲଟାକୁ ଭରଣ କରିଦବ। କଣ ମୁଁ କହିଲେ କହିଲି ଆଜ୍ଞା? ଆପଣ ଯୋଉ କହୁଛନ୍ତି ଗୋଟିଏ ଫସଲ ଯଦି ନଷ୍ଟ ହେଲା ଆଉ ଗୋଟେ ଫସଲ ତାର ହଉଛି ଭରଣ କରିବ, ସେଇଟା କହୁଛନ୍ତି ତ ମଲ୍ଟିପୁଲ ଫାର୍ମିଂ ଯୋଉ। ଭରଣ କରିପାରିବ। ଯଦି କୌଣସି ପରିସ୍ଥିତିରେ ଯେ ଆପଣଙ୍କର ସାଇକ୍ଲୋନ ହେଇଗଲା କି କଣ ହେଲା, ହୁଁ ତାହେଲେ ଆପଣଙ୍କର ମାଛ ଚାଷ କରିଥିବେ, ମାଛରୁ କିଛି ଉତ୍ପାଦନ କରିପାରିବେ। କୁକୁଡା ଚାଷ କରିଥିବେ, ଯେ ସେଥିରୁ ମଧ୍ୟ ଉତ୍ପାଦନ କରିପାରିବେ। ତା ସହିତ ଗୋପାଳନ ବି ମଧ୍ୟ ହୁଁ କରିଥିବେ, ସେଥିରୁ ମଧ୍ୟ ଉତ୍ପାଦନ କରିପାରିବେ। ମାଛର ଆପଣଙ୍କର ଯେ ପୋଖରୀଟା ଅଛି, ପୋଖରୀର ବନ୍ଧରେ ଆପଣଙ୍କର ଅମୃତଭଣ୍ଡା କରିପାରିବେ। ଯେ ଆପଣଙ୍କ ମୋରିଙ୍ଗା ଯାହାକୁ ଆପଣ ସଜନା ଛୁଇଁ କହୁଛନ୍ତି, ତାକୁ ମଧ୍ୟ ହୁଁ କରିପାରିବେ। ହୁଁ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ କରିପାରିବେ। ବର୍ମି କମ୍ପୋଷ୍ଟ, ଜିଆ ଖତ, ତାକୁ ମଧ୍ୟ କରିପାରିବେ। ଏଇଭଳିଆ ଏଇ ଯୋଜନାଟି ମଧ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି ଗୋଟେ ରାଜ୍ୟ ଯୋଜନାରେ। ସେଥିରେ ଯଦି ସାଧାରଣ ବର୍ଗର ଚାଷୀ ଥିବେ, ତାଙ୍କୁ ଶତକଡ଼ା ରିହାତି ପ୍ରଦାନ କରାଯାଉଛି। ଯଦି ଅନୁସୂଚିତ ଜାତି, ଜନଜାତି, ମହିଳା ଖର୍ଚ୍ଚ କରିବେ, ସେଥିରୁ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସେ ପଇସାଟା ସିଧାସଳଖ ଚାଷୀ ଆକାଉଣ୍ଟକୁ ସବସିଡି ପଇସାଟା ପଇଠ ହବ। ଏଥିପାଇଁ ମୁଁ ମୋର ଯୋଉ ଚାଷୀ ଭାଇ ମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ହୁଁ ନିକଟସ୍ଥ ଆପଣଙ୍କର କୃଷି ବିଭାଗ ସହିତ ବ୍ଲକର ଯୋଗାଯୋଗ କରନ୍ତୁ, କିମ୍ବା ଜିଲ୍ଲା ଯୋଜନା ବାବଦରେ ଜାଣିପାରିବେ। ପ୍ରଥମ ହଉଛି ଏ ଯୋଜନା ବାବଦରେ ଟିକେ ମୁଁ ଏ ଦର୍ଶକ ମାନଙ୍କୁ କହିଦିଏ ଯେ ପ୍ରଥମେ ଯଦି ଆପଣଙ୍କର ଜମିକି ପ୍ରସ୍ତୁତ କରି ଗୋଟେ ମିନିମମ୍ ଆପଣଙ୍କର 1 ଏକର ପାଖାପାଖି ଜମି ଥିବା ଦରକାର ଅଛି। ପୋଖରୀ 1.5 ଏକର 2 ଏକର ହେଲେ ବି ମଧ୍ୟ ହବ, ଅଧା ଏକର ବାଲା ବି ମଧ୍ୟ ହେଇପାରିବ, କିନ୍ତୁ ସେଟା ସାଇଜ ନେଇକି ମଧ୍ୟ ଅଛି। ତେଣୁ ସବସିଡିଟା ପରିମାଣ ମଧ୍ୟ ଧୀରେ ଧୀରେ ସାଇଜ ନେଇକି କମିବ। ତେଣୁ ଆପଣ ମାନେ ତାର ଲ୍ୟାଣ୍ଡ ଲେବଲିଂ, ବଣ୍ଡିଂ ଏଗୁଡା କଲେ କିଛି ପଇସା ପାଇବେ। ସେକେଣ୍ଡ ଫେଜ ରେ ପଇସା ପାଇବେ ଆପଣଙ୍କ ଡକେରୀ, ଯାହାକୁ ଆପଣ କହୁଛନ୍ତି ବତକ, ବତକ ମଧ୍ୟ ରଖିପାରିବେ। ତା ସହିତ ଆପଣଙ୍କର ଫଳ ଚାଷ, ଯେଟା କି ଆପଣଙ୍କର ଖରିଫ ସିଜନରେ ଗୋଟେ ଚାଷ କରିବେ, ରବି ସିଜନରେ ମଧ୍ୟ ଆଉ ଗୋଟେ ଚାଷ କରିପାରିବେ। ତାକୁ ଯଦି ମଧ୍ୟ ଆପଣ କରିପାରିବେ, ସେଥିରେ ମଧ୍ୟ
ସେଇଟା କରିପାରିବେ। ହର୍ଟିକଲଚର କ୍ରପ ଭିତରେ ଆପଣ ପ୍ଲାଣ୍ଟେସନ